ବାରିପଦା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ବରିଷ୍ଠ ନେତ୍ରୀ ସରୋଜିନୀ ହେମ୍ରମଙ୍କୁ ବିଧାୟକ ପ୍ରାର୍ଥୀ କରିଛି ଦଳ। ଆଜି ସରୋଜିନୀ ହେମ୍ରମଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2009 ନିର୍ବାଚନରେ ସରୋଜିନୀ ବାଙ୍ଗିରିକୋଷି ବିଧାନସଭା ଆସନରୁ ବିଜୟ ଲାଭ କରିଥିଲେ। ବୟନ ଶିଳ୍ପ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। 2014ରେ ସେ ରାଜ୍ୟସଭାକୁ ଯାଇଥିଲେ। ତେବେ ବାରିପଦାରୁ କିଏ ବିଜେଡି ପ୍ରାର୍ଥୀ ହେବେ ସେ ନେଇ କିଛି ଦିନ ଧରି କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ସରୋଜିନୀ ହେମ୍ରମଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ବିଜେପିରୁ ପ୍ରକାଶ ସୋରେନ ଏବଂ କଂଗ୍ରେସରୁ ଦାଶରଥି ସିଂ ବାରିପଦା ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। Srimati Sarojini Hembrum will be our candidate, MLA candidate from Baripada.